ଶୁଣ ଏ ବାଡ ତ ଯୋଉ କିଷାନ ତ ହେବା ବୋଲୁଛୁ ତାଙ୍କର ଯିଏ ଯାହା ହେଲେ ବି କେହି ଯିବନି ବାହାଘର ହେଲେ ବି ଯିବେ ନାଇଁ କିଛି ତ ନାହିଁ ଆଉ କିଛି ମାନେ ନାଇଁ ଯୋ କିଷାନ ଆମର ଟୁଟା ନାହିଁ ଯଦି ଯିବ ତାଙ୍କ ତିନି ଭାଇକୁ ଛାଡିକି ଏମାନଙ୍କୁ ଯଦି କହିବ ଏମାନଙ୍କୁ ଯିବେ କିନ୍ତୁ ତାଙ୍କର ଟୁଟା ନାହିଁ ନାଇଁଲେ ତୁମେ ତମ ସାନ ମାନଙ୍କୁ ବି କହିବି କହିଥିଲେ ଏଇଥର କହୁଥିଲେ ଯେ ମତେ ଆମର ପ୍ରବୀଣ ହାକିକି ବସେଇ ଦେଲା ବେଳକୁ ଚୁପ୍ କିଲ ଯାହା ଦିଟା ହେଲା ସବୁ ଯାଇକି ମାଡ଼ି ବସୁଛୁ ମାଡ଼ି ବସୁଛୁ ବୋଲେ ସେଥିଲାଗି ଖାଉଛନ୍ତି ସେମାନେ ସବୁବେଳେ ନାଇଁ ପରା ଟୁଟା ନାଇଁ ସେ ଯାହା କରୁ ତାର ମାଆକେ ନେଉ ବୁଝିକି ଦିଏ ଯାହା କରେ ସେ ବୁଝିକି ଯାହା ଆମର ଯଦି ଜୟ କରିବା ତମେ ନାଇଁ ଜାଣିଛ ମୁଇଁ ମନା କରୁଛି ମାନେ ମୋର ପୁଅ ନାହିଁ ବୋହୂ ନାହିଁ ଆପଣ ମାଟି ଆଣିଛି ସବୁ ଆମର ମାନେ ଆମର ଶୁଭ କାମନା କଲା ବହୁ ଡାକିବେ